ହ୍ୟାଲୋ ଇଏ ଆମର ଗୋଲାପ କହୁଥିଲ କି? ହଁ ଗୋଲାପ କୋଉଠି ହେଲାଣି? ଗୋପାଳପୁର ପାଖାପାଖି ହେଲାଣି। ଭଲ ଭଲ ଭଲରେ ଭଲରେ ଆଉଛ ନା? ଆଉ କେତେ ଟାଇମ୍ ଲାଗିବ କି? ଓହୋ ହେଲେ ଆମର ପୁରୀ ପାରାଦୀପ ଆଡେ ପ୍ଲାନିଂ ନାହିଁ କି? ଓ ଟାଇମ୍ ହବ ନାହିଁ କି? ଆଉ ଆମର ବାଦରୁ କଣ? ଓ ସେପଟେ ଯିବନି ହେଲେ ଏପଟୁ ଆମର ଗୋପାଳପୁର ହେଇକିରି ଇଆଡୁ ଆଡୁ ଆନ୍ଧ୍ର ପଳେଇବ ପୁରା ଆଉ। ହଁ ହେଲା ହେଲା ହେଲା। ହଁ ଏଇ ଦେଖା ସବୁ ଘରେ ଅଛୁ ତମ ପାଇଁ ସବୁ ପିଠା ପଣା ହେଇଛି। ଭଲ ପୋଡ ପିଠା କରୁଛୁ ଆମର ଗରମ ଗରମ ପାକୁଡି ଛାଣୁଛୁ ଖାଇକିରି ଯିବ ଆଉ। ମାଙ୍କଡ ମୁହାଁ ହଁ କରୁଛି ଏଟା କଣ ତମର ମାମୁଙ୍କର ହେଇଛି ଯେତେବେଳେ ସେତେବେଳେ ଦାଇ ପଳେଇଆଉଛି ଏଠିକି। କୁଆର ଛୁଟିରେ ଦାଇ ପଳେଇଆଉଛି ଦଶହରାରେ ଦାଇ ପଳେଇଆଉଛି। ଚାଲ ମାଙ୍କଡ ମାସକୁ ବଙ୍ଗ ସାଗରରେ ଏକା ପଛକୁ ପଛକୁ ଯା। ଆମେ ତ ମୂର୍ଖ ଲୋକ ନାହିଁ ପୁଅ। ଆମର ଗାଞ୍ଜାମର କଲେକ୍ଟର ସାର୍ ପୁରା ରେଡି ହେଇକିରି ଅଛନ୍ତି। ଆମର ଓଡ୍ରାଫ୍ ଟିମ୍ ରେସ୍କ୍ୟୁ ଟିମ୍ ଜେଆରସି ସ୍କାଉଟ୍ ଗାଇଡ୍ ଏନସିସି ସବୁ ରେଡି ହେଇକିରି ଅଛନ୍ତି ସବୁ ଡିପାର୍ଟମେଣ୍ଟ ଲୋକ ପୁରା। ଚାଲ ଚାଲ ତୋର ସେ ପଛ ଷ୍ଟୋରି ପଛ ମାଡୁ ଚାଲ ଏଠୁ ଆମେ ଆଉ ନୂଆ ଲୋକ ନାହିଁ। ଆଉ ମୁଣ୍ଡ ଖରାପ କରୁଛି। ବାହାର ପହଞ୍ଚ କଣ ବା ବାତ୍ୟା ହେଲାଣି ତମ ଲୁଙ୍ଗି ଉଠିଯିବ।